ସତେ ପୁରୁ ବୁଲିଆନ ଭାରତର ପ୍ରତିହତ କରାଯାଉଛି ଏବଂ ସେଥିପାଇଁ ଆଜି ଆମେ ଗୃହରେ ହଲା କରିଥିଲୁ। ତୁରନ୍ତ ଏଇ ଯୋଉ କରାହେଇଛି, ଏଇ ଯୋଉ ମାନେ ସବୁପୁର ରଜାଇଛି ତାକୁ ତୁରନ୍ତ ପ୍ରତ୍ୟାହ କରୁ। ଏ ପ୍ରତିବାଦରେ ଆଜି ମୃତ୍ୟୁ ହେଇଛି। ସମର୍ଥନ କରୁଛନ୍ତି ନିଶ୍ଚିତ ଭାବରେ ଆମର ଭବିଷ୍ୟତ ଆଗରୁ ଆମର ରିଲାଏନ୍ସ ଅଛି, ଏବେ ବି ରିଲାଏନ୍ସ ଚାଲିଛି। ସେଇ କାରଣରୁ ତାକୁ ମୁଁ ସମର୍ଥନ କରୁଛି ଏବଂ ଏଇ ଯୋଉ ଗଣହତ୍ୟାକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଉଚିତ ଦଣ୍ଡ ଦେବା ଦରକାର, କାହିଁକି ନା ଏଭଳି ସର୍ବପ୍ରଦ ହେବା ଉଚିତ ନୁହେଁ। ଆମର ସମସ୍ତଙ୍କର ଅଧିକାର ଅଛି, କହିବାର ଅଧିକାର ଅଛି, ଧାରଣା ଦେବାର ଅଧିକାର ଅଛି, ସବୁ ପ୍ରକାର ଅଧିକାର ଅଛି, ସାମ୍ବିଧାନିକ ରୁଲ୍ ଅଛି। ତେଣୁ ଏହାକୁ କରାହଉଛି ଏବଂ ଏହା ପ୍ରତିବାଦରେ କଂଗ୍ରେସ ଦଳ ଏବଂ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଇକି କ'ଣ ଦାବି ସାର୍, ପ୍ରମୁଖ ଦାବି କ'ଣ? ଆମର ପ୍ରମୁଖ ଦାବି ଏଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହଉଛି, ଯେଉଁଠି ଭାବରେ ରାହୁଲ ଗାନ୍ଧୀଙ୍କର ସ୍ୱତନ୍ତ୍ର ରୋଗ କରାହଉଛି, ତାକୁ ପ୍ରତ୍ୟାହାର କରିବା ଦରକାର।